ହଠାତ୍ ମୋ ଆଖିଟା ଏମିତି ଏମିତି ହେଲା। ତାପରେ ତାପରେ ପୃଥିବୀ ପଳେଇଲେ। ଯେମିତି ଆହାର ଯୋଜନା, ସେମିତି ପାନୀୟ ଯୋଜନା। ଆଉ ମଲା ପରେ କଣ ଗୋଟେ ଗାଡି କରୁଛନ୍ତି, ସେ ସିଧା ପୁଣି ସ୍ୱର୍ଗକୁ ନେଇକି ପଳେଇବ। ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋଜି, ଢିଲା କଥାର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ସରକାରୀ ଯୋଜନା କାହାକୁ ବା ଅଜଣା? ସେ ଧନୀ ହଉ କି ଗରିବ, ବେକାରିଆ ହଉ କି ଚାକିରିଆ। ଆଜିର ଆମର ଅତିଥି ହଉଛନ୍ତି ଏମିତି ଜଣେ ବ୍ୟକ୍ତି, ଯାହାଙ୍କ ଜୀବନ ଯୋଜନା ବିନା ଅସମ୍ପୂର୍ଣ୍ଣ। ଆରେ, ଏସବୁ କଣ? ଆଧାର କାର୍ଡ ଜେରକ୍ସ ଆଉ ରାସନ କାର୍ଡ। ଆରେ, ଏସବୁ କଣ ହବ? ଆମେ ତ ଆମ ଶୋ ଇଣ୍ଟରଭ୍ୟୁ ପାଇଁ ତମକୁ ଡାକିଛୁ। ଶଳା ବୁଢା ଫସେଇ ଦେଲା। ମତେ କହିଲା କଣ ଗୋଟେ ମିଳିବ ବୋଲି, କଣ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କହିଲେଣି। ହଉ ହଉ, ଛାଡ ଛାଡ, ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ ହେଲି ନବୀନା ନାୟକ। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ହଁ, ଧନ୍ୟବାଦ ଧନ୍ୟବାଦ। ଆଚ୍ଛା, ଆପଣଙ୍କୁ ସ୍କିମ୍ ନବୀନା ବୋଲି କାହିଁକି ଡାକନ୍ତି? ଶଳା, ଏ କଥା ତ ନିଶ୍ଚୟ ବୁଢା କହିଥିବ। ଆଉ ବୁଢାକୁ ଆଜି ଛାଡିବିନି। ଆରେ, ଯିଏ ବି କହୁ, କଣ ପାଇଁ ଡାକନ୍ତି? ମ୍ୟାଡାମ, ଆପଣ ତ ଜାଣନ୍ତି ସରକାରଙ୍କ ଯୋଜନା କାହା ପାଇଁ? ଆମ ପାଇଁ ନା ନାଇଁ କହିଲେ? ଆମ ଭଳି ସାଧାରଣ ଜନତାଙ୍କ ପାଇଁ। ହଁ। ମୁଁ ସବୁ ଯୋଜନାର ଲାଭ ଉଠେଇ ଦଉଛି ବୋଲି ସମସ୍ତେ ମତେ ସ୍କିମ୍ ନବୀନା ବୋଲି ଡାକନ୍ତି ଆଉ। ତାହେଲେ ଆପଣ କଣ କରନ୍ତି? ଚାଷ ବାସ ଟିକେ କରେ ଆଉ ଚଳିଯାଏ। ହେଲେ ଲୋକମାନେ ତ କହୁଛନ୍ତି ଆପଣ ପଞ୍ଚାୟତ ଅଫିସ ଆଉ ବ୍ଲକ ଅଫିସ କୁ ବାରମ୍ବାର ଯାଆନ୍ତି ବୋଲି। ନାଇଁ, ସେମିତି କିଛି ନାହିଁ। କାମ ପଡିଲେ ଯାଇଥାଏ, ପ୍ରାୟ ଯାଏ। ଏମିତି ବି ଯାଏ ଯେ ଗତ ଥର ଆମ ସରପଞ୍ଚ ଆଜ୍ଞା କହୁଥିଲେ ମୋ ପାଇଁ ଗୋଟେ ସ୍ପେଶାଲ ଚେୟାର କରିଦେବେ ପଞ୍ଚାୟତ ଅଫିସ। ହଁ, ସେଇଟା ତ ଜଣା ପଡୁଛି, କାହିଁକି ନା ଲୋକମାନେ ତ କହୁଛନ୍ତି ଯେଉଁଠି ଯେତେବେଳେ ଯାହା ବି ଯୋଜନା ଆସେ ନା, ପ୍ରଥମେ ଆପଣ ହିଁ ଯାଆନ୍ତି। ଆଉ ଯୋଜନା ଗୁଡାକ ଆମ ପାଇଁ ଆସେ, ଆଉ ମୁଁ ଆଉ ଯିବିନି ଆଉ କିଏ ଯିବ? ଏମିତିରେ ବି ମୁଁ ଗଣ୍ଡେ ଜେରକ୍ସ କରି ରଖିଦେଇଛି। ଆମର ଆଧାର card, ration card, PAN card, bank ଖାତା ସବୁ ଜେରକ୍ସ କରି ରଖିଦେଇଛି ଆଗାମୀ 5 ବର୍ଷ ଯାଏଁ। ଯେତେବେଳେ ଯୋଉଠି ଯୋଜନା ଆସେ, ଖଣ୍ଡିଏ କାଗଜ ପଠେଇ ଦିଏ ଆଉ। କିନ୍ତୁ ସବୁ ଯୋଜନା ପାଇଁ ତ ଆପଣ ଯୋଗ୍ୟ ନୁହନ୍ତି, ଯେମିତି ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦି ଇତ୍ୟାଦି। ନାଇଁ, ମୁଁ ଥରେ ଚେଷ୍ଟା କରିଥିଲି। ଏମିତି କଣ ବ୍ୟବହାର କରୁଛନ୍ତି? ନାଇଁ ନାଇଁ ନାଇଁ, ଆପଣଙ୍କର କିଛି ନାଇଁ, ମୋର ଏଇଟା ପ୍ରୋବ୍ଲେମ। ବେଳେ ବେଳେ ଆଖିଟା ଏମିତି ହେଇଯାଏ। ଥରେ ମୁଁ ଯାଇଥିଲି ବିକଳାଙ୍ଗ ସାର୍ଟିଫିକେଟ କରିବା ପାଇଁ, ସେ ଡାକ୍ତରଖାନାରେ ଆଗେ ଆଖିଟା ଏମିତି ହେଲାନି। ସେଥିପାଇଁ ବିକଳାଙ୍ଗ ଭତ୍ତାଟା ମୋର ହେଇପାରିଲାନି ଆଉ। ହେଲେ ଆପଣଙ୍କର ଏଇ ଗୁଣ ଲାଗି ତ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିବେ। ହଁ ହଁ, ବହୁତ। ମୁଁ ସବୁବେଳେ ଏଥିପାଇଁ କଳା ଚଷମା ଲଗାଏ। ଦିନେ କଣ ହେଇଛି, ମୋ ଚଷମାଟା ଘରେ ଛାଡି ଦେଇଛି, ମାର୍କେଟକୁ ପଳେଇଛି। ଦଳେ ଝିଅ ସିଆଡୁ ଆସୁଥିଲେ, ହଠାତ୍ ମୋ ଆଖିଟା ଏମିତି ଏମିତି ହେଲା। ତାପରେ ତାପରେ ପୃଥିବୀ ପଳେଇଲେ। No, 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 no. ଆଉ କଣ କରିଥାନ୍ତେ ତାହେଲେ? ଆପଣଙ୍କୁ କୋଉ କୋଉ ଯୋଜନା ସବୁ ମିଳିଛି? ରାସନ କାର୍ଡ ଅଛି, ରାସନ ମିଳିଯାଉଛି। ମୋ ଘର ଯୋଜନାରେ ଘର ଖଣ୍ଡେ ମିଳିଛି, ଏଇ ଯୋଉ ଆବାସ ଯୋଜନା। ତାପରେ ଆମର କାଳିଆ ଯୋଜନାରେ ଚାଷ ପାଇଁ ଟଙ୍କା ମିଳୁଛି। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମକୁ ଚିକିତ୍ସା ମିଳିଯାଉଛି। ଆଉ ଏବେ ଯୋଉ ଆସିଥିଲା ଚାଷୀ ମାନଙ୍କ ପାଇଁ ସ୍ମାର୍ଟଫୋନ, ଫୋନଟେ ବି ମିଳିଛି। ଆଉ କଣଟା ବାକି ରହିଲା କି? ଆଉ ଥରେ ଆପଣ ବିଶ୍ୱାସ କରିବେନି, ଆମର ପଞ୍ଚାୟତ ଅଫିସକୁ ବିଡିଓ ସାର୍ ଆସିଥାନ୍ତି। ସେ କଣ ଗୋଟେ କାଗଜ ପତ୍ର ଯାଞ୍ଚ କରୁଥିଲେ। ହଠାତ୍ ମୋ ନାଁଟା ଶୁଭିଲା, ନବୀନା ନାୟକ। ମୁଁ ଉଠେଇ ତୁରନ୍ତ ପଳେଇଲି ପାଖକୁ। ଆଉ ସରପଞ୍ଚ ଗୋଟେ ଚଟକଣି ବଜେଇଲେ। ମୁଁ ପଚାରିଲି, କାହିଁକି ମାରିଲେ ସାର୍? ସେ କହିଲେ, ଆରେ, ଏଠି ପରା ବିଧବା ଭତ୍ତା ପାଇଁ ଲିଷ୍ଟ ଚାଲିଛି, ତୁ କାହିଁ କାଗଜଟା ପକେଇଛୁ? କଣ କହିବି ଆଉ, ମୁଁ କିଛି ଜାଣିନି। ଯୋଜନା ଯୋଉଠି, ମୋ କାଗଜ ପତ୍ର ସବୁ ସେଇଠି। ଆପଣଙ୍କୁ ଦେଖିଲେ ତ କାହିଁ ଲାଗୁନି ଆପଣ କିଛି ଚାଷ ବାସ କରିପାରୁଥିବେ ବୋଲି। ନାଇଁ ନାଇଁ, ଚାଷଟା ଭଲ ଭାବେ କରେ। ଆଚ୍ଛା, ଚାଷ କଲା ପରେ ଆଉ କଣ କାମ କି ଆମର ଏଇଠି? ହେଲେ ଲୋକମାନେ କହୁଥିଲେ ଯେ ଆପଣଙ୍କ ଗାଁରେ ଆପଣଙ୍କର ଗୋଟେ ଦି ମହଲା କୋଠା ଅଛି ବୋଲି। ନାଇଁ ନାଇଁ, ଆଗରୁ ଆଗରୁ ନଥିଲା। ଏବେ ଯୋଉ ଆବାସ ଯୋଜନା ଟା ଗୋଟେ ଆସିଲା, ସେଥିରେ ଉପରେ ଗୋଟେ ଘର କରିଦେଲି ଆଉ। ହେଲେ ଆପଣଙ୍କ ପରିବାରରେ କିଏ କିଏ ରହୁଛନ୍ତି? ଆମେ ଚାରି ଭାଇ ଆଉ ଆମ ପରିବାର। ହେଲେ ସେମାନଙ୍କୁ ବି ତ ଯୋଜନାରେ ଗୋଟେ ଗୋଟେ ଘର ମିଳିଛି। ହଁ, ଘର କରିଦେଇଛନ୍ତି ଯେ, କିନ୍ତୁ ଆମେ ସବୁ ଏକାଠି ହିଁ ରହୁଛୁ। ସରକାରୀ ଯୋଜନାର କାଗଜ ପତ୍ରରେ ଆପଣ ଚାରି ଭାଇ ଅଲଗା ଅଲଗା, କିନ୍ତୁ ଗାଁରେ ଚାନ୍ଦା ପଡିଲା ଆଡୁ ପର୍ବପର୍ବାଣିରେ ଚାରି ଭାଇ ଯା ଗୋଟେ ପରିବାର କେମିତି ହେଇଯାଉଛ? ଅଲଗା କେବଳ ଆମେ ସରକାରୀ ଯୋଜନାରେ, ନହେଲେ ଗାଁରେ ଆମେ ସବୁ ଏକାଠି, କାରଣ ଏକତା ହିଁ ବଳ ନା। ତାହେଲେ ଆପଣଙ୍କର ଭାଇମାନେ କଣ କରୁଛନ୍ତି? ଭାଇ ମାନେ ଆକ୍ଚୁଆଲି ସବୁ ତିନି ଜଣ ଯାକ ବାହାରେ ଚାକିରି କରୁଛନ୍ତି ଆଉ ବାହାରେ ହିଁ ରହୁଛନ୍ତି। ବାହାରେ ରହୁଛନ୍ତି, ତାଙ୍କୁ ଯୋଜନା ସବୁ କେମିତି ମିଳୁଛି? ତାଙ୍କୁ ନାଇଁ, ତାଙ୍କୁ ନାଇଁ, ମତେ ମତେ ମତେ। ଏତେ ସବୁ ଖାଉଛନ୍ତି, ଯାଉଛି କୁଆଡେ? ହଜମ କେମିତି କରୁଛନ୍ତି? ସେଥିପାଇଁ କହିଲେ ଚାରିଟା ପାଇଖାନା। କଣ? ନା ମାନେ ଅଛି ତ କେବଳ ଗୋଟେ, କିନ୍ତୁ ଚାରିଟା କାନ୍ଥରେ ଫଳକ ଲେଖିକି ଚାରିଥର ପଇସା। ନିହାତି ଗୋଟେ ବାଜ୍ୟ ଲୋକ ଆପଣ। ସେ ଟଙ୍କାଟା ଥିଲେ ଯାହାକୁ ପାଇଖାନା ଆବଶ୍ୟକ ତାକୁ ମିଳିନଥାନ୍ତା? ନାଇଁ ମ, ଏତେ ବି ଭଲ ଲୋକ ନୁହନ୍ତି ଆମର ଏଠି। ଆଉ ଆମ ଗାଁରେ ଗୋଟେ ସର୍ବସାଧାରଣ ପାଇଖାନା ଗୋଟେ ତିଆରି ହେଇଛି ପୋଖରୀ ପାଖରେ। ମୁଁ ଜାଣିବାରେ ସେଟା ସେଦିନ ହିଁ ୟୁଜ ହେଇଥିଲା, ଯୋଉଦିନ ଆମର ମନ୍ତ୍ରୀ ଆସିଥିଲେ ଉଦ୍ଘାଟନ କରିବା ପାଇଁ। ତା ପରଠୁ ସେଥିରେ ଏମିତି ତାଲା ପଡିଛି, ଯେମିତି ସେ ଭିତରେ ଆମର ଗୋଟେ ଦେଶର ଅମୂଲ୍ୟ ସମ୍ପତ୍ତି ଅଛି। ତାହେଲେ ଆପଣଙ୍କୁ ତ ସରକାର କୋଉଥିରେ ଅଭାବ କରିନାହାନ୍ତି। ମାନେ ସରକାରଙ୍କୁ ଆଉ ନିନ୍ଦି ହବନି। ମାନେ ଜନ୍ମ ହେବା ଠାରୁ ଆରମ୍ଭ କରିକି ମଲା ଯାଏ ସବୁଥିରେ ଯୋଜନା କରିଦେଇଛନ୍ତି। ମାନେ? ମାନେ ମାନେ ଜନ୍ମ ହେବା ପାଇଁ ତ ଜନନୀ ସୁରକ୍ଷା ଯୋଜନା ଅଛି। ତାପରେ ଶିଶୁମାନଙ୍କ ପାଇଁ ଅଙ୍ଗନବାଡି କେନ୍ଦ୍ର ଖୋଲିଲେ, ଅଣ୍ଡା ଛତୁଆ, ହୃଷ୍ଟପୁଷ୍ଟ ହେବେ ଶିଶୁମାନେ। ସ୍କୁଲ ଯିବା ପାଇଁ ମଧ୍ୟାହ୍ନ ଭୋଜନ କରିଦେଲେ, ସ୍କୁଲ ଯିବାର ଅସୁବିଧା ନାହିଁ। ଆଉ ତାପରେ ଝିଅ ପିଲାମାନେ ଦୂରକୁ ସାଇକେଲରେ ଯିବା ପାଇଁ ସାଇକେଲ ବ୍ୟବସ୍ଥା କରିଦେଲେ। ଦଶମ ଶ୍ରେଣୀ ପରେ କଲେଜରେ ସ୍କଲାରସିପ କରୁଛନ୍ତି, ଆଉ କଣ ଲାପଟପ୍ ଯୋଜନା କଣ ଗୋଟେ କରୁଛନ୍ତି, ସେଇଟା ବି ହେଇଛି। ଆଉ ଯୁବକ ଅବସ୍ଥାରେ ଯିଏ ଯାହାକୁ ଚାକିରି ନ ମିଳିଲା, ତା ପାଇଁ ଲୋକଙ୍କୁ ଗୋଟେ ଲୋନ ବ୍ୟବସ୍ଥା କରିଦେଇଛନ୍ତି, ନିଜ ଗୋଡରେ ନିଜେ ଠିଆ ହବ। ଆଉ ବୁଢା ହେଲା ପରେ ତ ବାର୍ଦ୍ଧକ୍ୟ ଭତ୍ତାଟା ଅଛି। ଆଉ ମଲା ପରେ କଣ ଗୋଟେ ଗାଡି କରୁଛନ୍ତି, ସେ ସିଧା ପୁଣି ସ୍ୱର୍ଗକୁ ନେଇକି ପଳେଇବେ। କୌଣସିରେ ଅଭାବ ନାହିଁ। ଏହା ତ ସତ କଥା। ତାହେଲେ ଆପଣଙ୍କ ହିସାବରେ ଆଉ କଣ ବାକି ଅଛି? ଆପଣ ତ ଜାଣିଛନ୍ତି ମଣିଷର ଆବଶ୍ୟକତା କଣ: ଖାଦ୍ୟ, ବସ୍ତ୍ର, ବାସଗୃହ। ନିଶ୍ଚୟ। ଖାଦ୍ୟ ତ ରାସନ କାର୍ଡରେ ମିଳିଯାଉଛି। ଆବାସ ଯୋଜନାରେ ତ ବାସଗୃହ ମିଳିଗଲା। ଆଉ ଖାଲି ଗୋଟେ ବସ୍ତ୍ର ଯୋଜନା ଗୋଟେ ହେଇଥିଲେ ଭଲ ହେଇଥାନ୍ତା ଆଉ। ବସ୍ତ୍ର ଯୋଜନା, ସେଇଟା କଣ ସେଇଟା? ମାନେ ଯେମିତି ଖାଇବାକୁ ଆଉ ଘର ମିଳିଯାଉଛି, ସେମିତି ଯଦି ସରକାର ବର୍ଷକୁ ଥରେ କିମ୍ବା ଦିଥର ପୁରୁଷ ମାନଙ୍କୁ ଲୁଙ୍ଗି ଗାମୁଛା ଆଉ ସ୍ତ୍ରୀ ମାନଙ୍କୁ ଲୁଗା କିମ୍ବା ଶାଢୀ ଦେଇଥାନ୍ତେ, ତାହେଲେ ସବୁ ପୂରଣ ହେଇଯାଇଥାନ୍ତା। ଆଉ ନା, ଆପଣ ଯେମିତି କହୁଛନ୍ତି, ସରକାର ରାନ୍ଧିକି ନିଜେ ଆପଣଙ୍କୁ ଖୁଆଇ ପିଆଇ ଦେଇଥାନ୍ତେ ଆଉ। ନାଇଁ ନାଇଁ, ପିଆଇବାରେ ମୋର ମନେ ପଡିଲା ନିହାତି ଜରୁରୀ ଯୋଜନାଟା। ହଁ, ଜରୁରୀ ଯୋଜନା? ହଁ, ପାନୀୟ ଯୋଜନା, ମଦ୍ୟ ମଦ୍ୟ। ପାନୀୟ ଯୋଜନା, ମଦ୍ୟପାନୀୟ ଯୋଜନା, ସେଇଟା କେମିତି? ଯେମିତି ଆହାର ଯୋଜନା ସେମିତି ପାନୀୟ ଯୋଜନା। ଯଦି ସରକାର ଆମକୁ ଦିନକୁ 50 ଟଙ୍କାର ମଦ ଫ୍ରିରେ ଦେଇଥାନ୍ତେ, ତାହେଲେ ବହୁତ ବଢିଆ ହୁଅନ୍ତା। ସେମିତି ହେଲେ ଲୋକମାନେ କଣ ଛାଡିବେ? ଦିନ ରାତି ପିଇକି ଖାଲି ଗଡିବେ, ସବୁ ସରେଇ ଦେବେ। ସେମିତି ହବନି ବା, କାଉଣ୍ଟରରେ ପରା ଆଧାର ଲିଙ୍କ କରାଯିବ, ଟିପ ଚିହ୍ନ ଦେଇ ଦିନକୁ 50 ଟଙ୍କାର ମଦ ଫ୍ରିରେ ପିଇକି ପଳେଇବେ। ଫ୍ରିରେ ମିଳିଲେ ଆପଣ କିଛି ବି କରିପାରିବେ। କିନ୍ତୁ କେମିତି ହେଇଥାନ୍ତା କହିଲେ? ଫ୍ରି ଜିନିଷ ଆପଣ ଛାଡନ୍ତିନି ନା। ସତ କଥା କହିଲେ ମ୍ୟାଡମ, ଯଦି ଗୋଟେ ଯୋଜନା ଆସିଥାନ୍ତା, ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ ମିଳିଥାନ୍ତା, ତାହେଲେ ଆପଣ କଣ ଛାଡିଥାନ୍ତେ? ସେମିତି କିଛି ନାହିଁ। ଭିଡିଓଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ତ ଆମକୁ ନିଶ୍ଚୟ ମିଳିବ। ସେମିତିରେ ବି ଆମେ ପରିଶ୍ରମ କରୁଛୁ। ଆପଣଙ୍କ ଭଳି ଅଳସୁଆ ନାହିଁ। ଏମିତି କିଛି ଲୋକମାନଙ୍କ ପାଇଁ ଆବଶ୍ୟକ ଥିବା ଲୋକମାନଙ୍କ ପାଖରେ ଯୋଜନା ସବୁ ପହଞ୍ଚି ପାରିନାହିଁ। ଯୋଜନା ସମସ୍ତଙ୍କ ପାଇଁ ହେଇଛି। ସରକାର ଆଉ ଏଇ ସମାଜକୁ ଅନୁରୋଧ ମୋର, ଏମିତି କିଛି ଲୋକମାନଙ୍କଠୁ ଦୂରେଇ ରୁହନ୍ତୁ। ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ କେମିତି ଲାଗିଲା ଭିଡିଓ। ହେଇଗଲା ମ୍ୟାଡାମ। ଧନ୍ୟବାଦ। ଏଇଟା ରଖିଥାନ୍ତୁ। ଆପଣଙ୍କର ଯୋଉ କଣ ଆସିବ, ଯୋଉ କଣ ଦେବେ, ମତେ ବି ଦେବେ ଆଉ। କଣ ଆମର? ନାଇଁ। ଚାଲ, ଚାଲ।